ଖାଁ ଖାଁ ରାସ୍ତା, ଜନଶୂନ୍ୟ ସହରର ଗଳିକନ୍ଦି, ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ସଟଡାଉନରେ 11 ଜିଲ୍ଲା, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ନୟାଗଡ଼, ଜଗତସିଂହପୁର, ବାଲେଶ୍ୱର, ବଲାଙ୍ଗୀର, କଟକ ଓ ଭଦ୍ରକ ସପ୍ତାହକୁ 2 ଦିନ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଜାରି କରିଛନ୍ତି କଟକଣା। ଏହି 2 ଦିନ ଘରୁ କେହି ବାହାରକୁ ବାହାରି ପାରିବେ ନାହିଁ, ଆଉ ନିୟମକୁ ଲୋକେ ମଧ୍ୟ ଭଲଭାବେ ମାନୁଥିବା ଦେଖାଯାଇଛି। ଜରୁରୀ ସେବା ବ୍ୟତୀତ ରାସ୍ତାରେ ଆଉ ଅନ୍ୟ ଲୋକଙ୍କୁ ଦେଖିବାକୁ ମିଳୁନି। ସହରର ବିଭିନ୍ନ ଜାଗାରେ ପୋଲିସ ମୁତୟନ ହୋଇ ପେଟ୍ରୋଲିଂ କରିବା ସହ କଡ଼ା ଚେକିଂ କରୁଛି। ଏ ହେଉଛି ରାଜଧାନୀର ଦୃଶ୍ୟ। ଛକରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ ଲଗାଇ ଚେକିଂ କରାଯାଉଥିବା ବେଳେ କେବଳ ଜରୁରୀକାଳୀନ କାର୍ଯ୍ୟରେ ବାହାରକୁ ଆସୁଥିବା ଲୋକଙ୍କୁ ଛଡ଼ାଯାଉଛି। ସେହିପରି ଏଥର ସଟଡାଉନରେ ଟ୍ରେନ, ବସ୍ ଓ ବିମାନ ଚାଲୁ ରହିଥିବା ବେଳେ ଓଲା ଓ ଉବେର ସେବା ମଧ୍ୟ ଚାଲୁ ରହିଛି। ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କ ଟିକେଟ୍ ଯାଞ୍ଚ କରି ଛଡ଼ାଯାଉଛି। ତେବେ ସଟଡାଉନ ଯୋଗୁଁ ଷ୍ଟେସନ ଯିବାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଯାତ୍ରୀ। ମେନ୍ ଏରିଆ ଅଛି, ସବୁ ଜାଗାରେ ଆପଣ ଦେଖିପାରୁଥିବେ ଆମର ଆଜି ଚେକ୍ ପଏଣ୍ଟ ଲଗାଯାଇଛି। ଆମେ ପୋଲିସ ବଳ ତାନାତ ଅଛି, ଓନ୍ଲି ଏସେନ୍ସିଆଲ ସର୍ଭିସେସ୍କୁ ଆଲାଉ କରାଯାଉଛି। ଆଉ ଯେଉଁଟା ଆମର ଗୁଡ୍ ସର୍ଭିସେସ୍ ଅଛି ସେଇଗୁଡ଼ା ଗାଡ଼ି ଗୁଡ଼ାକ ଆଲାଉ କରାଯାଉଛି। ଆଇଡି କାର୍ଡ ଆପଣ ଦେଖେଇଲେ ଆପଣ ଯାଇପାରିବେ, ପର୍ଟିକୁଲାର କିଛି ପାସ୍ ଦରକାର ନାହିଁ। ଆମେ ଆଶା କରୁଛୁ କି ଲୋକମାନଙ୍କର କୋପରେସନ ରହିବ ଆଣ୍ଡ ଆମେ ୱିକେଣ୍ଡ ସଟଡାଉନଟାକୁ ସକ୍ସେସ୍। ଆମକୁ ଡିଫିକଲ୍ଟ ଲାଗୁଛି, ତଥାପି ଆମେ ଜେନୁଇନ୍ ଭାବରେ ଚେକ୍ କରୁଛୁ ଏବଂ ଯେଉଁମାନେ ଜେନୁଇନ୍ଲି ଆସୁଛନ୍ତି ଆମେ ତାଙ୍କୁ ଛାଡ଼ୁଛୁ। ଅସୁବିଧା ହେଉଛି, ସେଠି ଚାଲି ଚାଲି ଆସିଲେ ମୋତେ ସେ ବାଣୀବିହାର ପୂର୍ବ ଷ୍ଟପେଜ୍ ବୋଲିଲା, ସେଠି ଓଲା ବି ବୁକ୍ ହେଇପାରୁନି। ଏବେ ଗୋଟେ ଓଲା ବୁକ୍ କରି ଆସିଲେ। ଖୋର୍ଦ୍ଧା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ମଧ୍ୟ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଭଦ୍ରକରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସହରରେ ମୋବାଇଲ ଭ୍ୟାନ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପୋଲିସ ନାକାବନ୍ଦୀ କରିଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ବାଣପୁର ଓ ବାଲୁଙ୍ଗା ଅଞ୍ଚଳରେ କଟକଣା ଯୋଗୁଁ ଦୋକାନ ବଜାର ସବୁ ବନ୍ଦ ରହିଛି, ରାସ୍ତାଘାଟ ସବୁ ଶୂନ୍ଶା ଓ ପୋଲିସ ମଧ୍ୟ ପଇଁତରା ମାରୁଛି। ବିନା ଜରୁରୀରେ କୌଣସି ବ୍ୟକ୍ତି ବାହାରକୁ ଗାଡ଼ି ନେଇ ବାହାରିଲେ ଗାଡ଼ି ସିଜ୍ ହେବା ସହ ଜୋରିମାନା ଆଦାୟ କରାଯିବ। ସେପଟେ କିନ୍ତୁ ପୁରୀରେ ସଟଡାଉନ କଟକଣାକୁ କୋହଳ କରାଯାଇଛି। ସାପ୍ତାହିକ ସଟଡାଉନରେ ଆଜି ଶନିବାର ପୁରୀ ଟାଉନରେ ସଟଡାଉନ ଲାଗୁ ହେବ ନାହିଁ। ଗ୍ରାମାଞ୍ଚଳରେ କିନ୍ତୁ ସଟଡାଉନ ଶନିବାର ଓ ରବିବାର ଆଦେଶ ପ୍ରକାରେ ଲାଗୁ ରହିବ। ପୁରୀ ମ୍ୟୁନିସିପାଲିଟି ମଧ୍ୟରେ ସଟଡାଉନ ନିୟମ ଲାଗୁ ନ କରିବା ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ସହରାଞ୍ଚଳ ମ୍ୟୁନିସିପାଲିଟି ଏରିଆ ମଧ୍ୟରେ ଆମର 5 ଷ୍ଟାଟିକ୍ ପୋଷ୍ଟ ବ୍ୟବସ୍ଥା କରାହୋଇଛି, 3 ମୋବାଇଲ ବ୍ୟବସ୍ଥା କରାହୋଇଛି ଏବଂ 5 ଷ୍ଟାଟିକ୍ ପୋଷ୍ଟରେ ପ୍ରତ୍ୟେକ ଜାଗାରେ ବାହାରୁ ଆସୁଥିବା ଓ ଭିତରୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ଗାଡ଼ି ସବୁ ଚେକିଂ କରିବା ବ୍ୟବସ୍ଥା କରାହୋଇଛି। ଜିଲ୍ଲାର ଯେଉଁ ବୋର୍ଡ଼ର ଅଛି ଆଖୁଆପଦା ଏବଂ ରାଣୀତାଲ, ସେଠାରେ ମଧ୍ୟ 2 ଇଣ୍ଟର ଡିଷ୍ଟ୍ରିକ୍ଟ ବୋର୍ଡ଼ର ପୋଷ୍ଟ କରାହୋଇଛି ଏବଂ ସେଠାରେ ମଧ୍ୟ ଚେକିଂ କରାହେଉଛି। ସଟଡାଉନ ସମୟରେ ମେଡିକାଲ ଭଳି ଅତ୍ୟାବଶ୍ୟକ ସେବା ଚାଲିବ। ସେହିପରି RBI, କ୍ଲିୟରିଂ ହାଉସ୍, ATM ସହ ଜଡ଼ିତ କର୍ମଚାରୀ ଯାଇପାରିବେ। ଏୟାରପୋର୍ଟ, ରେଲୱେ ଷ୍ଟେସନ, ବସ୍ ଟର୍ମିନାଲ ସହ ଜଡ଼ିତ କର୍ମଚାରୀଙ୍କୁ ଅନୁମତି ମିଳିଛି। ଖାଦ୍ୟ ଡେଲିଭରି ସଂସ୍ଥା ସ୍ୱିଗି, ଜୋମାଟୋ ଡେଲିଭରି ବୟଙ୍କୁ ଯାଞ୍ଚ ପାଇଁ ଅନୁମତି ମିଳିଛି। ପେଟ୍ରୋଲ ପମ୍ପ ଖୋଲା ରହିବ। ପାସ୍ ଓ ନିଜର ପରିଚୟ ପତ୍ର ଦେଖାଇ ଏମାନେ ଯାଞ୍ଚ କରିପାରିବେ। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟଡିନ୍ସ।